ପାରାଦୀପ ସାରଳା ମନ୍ଦିର ପରିସରରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟା ପାରାଦୀପ ସାରଳା ମନ୍ଦିର ପ୍ରାଙ୍ଗଣରେ ପାରମ୍ପରିକ ଭାବେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବାଜାରଶଣୀରେ ବିରାଟ ପଟୁଆରରେ ପରମେଶ୍ୱରାୟ ମହାଦେବ ବରବେଶରେ ହରିବଲିଆ ମଠ ନିକଟସ୍ଥ ଶିବ ମନ୍ଦିରରୁ ଆସି ପାରାଦୀପ ସାରଳା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଯଥା ରୀତିନୀତି ଅନୁଯାୟୀ ବରଯାତ୍ରୀ ସାଥିରେ ରହି ପରମେଶ୍ୱରାୟ ମହାଦେବ ପହଞ୍ଚି ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବିବାହ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ବରଯାତ୍ରୀ ଭାବେ ପ୍ରଭୁଙ୍କ ସହିତ ପହଞ୍ଚିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ଶିବ ବିବାହ ବହୁ ଉତ୍ସବର ମୁଖର ହୋଇଥିଲା। କରୋନା ସମୟରେ 2 ବର୍ଷ ହେଲା ଏମିତି ପ୍ରଶାସନ ନ ହୋଇଥିଲି, କେବଳ ଆମର ଯଥାବିଧି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାହା ବିଧି ମୁତାବକ କରାଯାଏ ମହାଦେବ ରହିଥିବାରୁ ବହୁତ ଉତ୍ସବ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।